ତ ସାଙ୍ଗମାନେ, ଆଜି ଆମେ ଜାଣିବା ରୂପା ପିଣ୍ଟୁଙ୍କର ୟୁଟ୍ୟୁବ୍ ଅର୍ଣ୍ଣିଂ କେତେ, ତାଙ୍କ ଆଲବମ୍ ଅର୍ଣ୍ଣିଂ କେତେ। ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ତ ଚାଲନ୍ତୁ, ଆମେ ଜାଣିବା ରୂପା ପିଣ୍ଟୁଙ୍କ ଇନକମ୍ କେତେ। ଆଉ ଗୋଟିଏ, ସେ ଭିଡ଼ିଓରେ କହିଥିଲେ ଯେ ସେ କାଳେ ଲୋନ୍ରେ ପଡ଼ିଛନ୍ତି। ଜି ହଁ, ଆପଣମାନେ ଯଦି ଭାବୁଛନ୍ତି ସେ ଲୋନ୍ରେ ପଡ଼ିଛନ୍ତି, ସେଟା ମିଛ କଥା। ଜଣେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ 2 ମିଲିୟନ୍ ସବସ୍କ୍ରାଇବର ଆଉ ତାଙ୍କର ପର୍ ଭିଡ଼ିଓରେ 1 ମିଲିୟନ୍, 2 ମିଲିୟନ୍ ଭ୍ୟୁଜ୍ ଯାଉଛି, କେବେ ବି ସିଏ ଲୋନ୍ରେ ପଡ଼ିପାରିଥାଇ ପାରନ୍ତି? ତାଙ୍କ ଗୋଟେ ଭିଡ଼ିଓର ଇନକମ୍ ମାନେ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା। ତ ସାଙ୍ଗମାନେ, ଏଇଠୁ ଆପଣ ଚିନ୍ତା କରନ୍ତୁ, 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଗୋଟେ ଭିଡ଼ିଓରୁ ଇନକମ୍ କଲା ବେଳକୁ ଆଉ ତାଙ୍କର କେଉଁଠି ସିଏ ମାନେ ତାଙ୍କର ଯେଉଁ ଲୋନ୍ରେ ସେ ପଡ଼ିଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ତାଙ୍କର କଥା କହିତେ ଗଲେ, ଆଉ ତାଙ୍କର ଆଲବମ୍ ଷ୍ଟୁଡ଼ିଓ ଗୋଟିଏ ଅଛି। ଆଲବମ୍ ଷ୍ଟୁଡ଼ିଓରେ ଗୋଟେ ଆଲବମ୍ ଭିଡ଼ିଓର ମାନେ 1.5 ଲକ୍ଷକୁ 3 ଲକ୍ଷ ଟଙ୍କା ଭିତରେ ସିଏ ଆଲବମ୍ ଭିଡ଼ିଓ। ତ ଆପଣମାନେ ମନରେ ଚିନ୍ତା କରୁଛନ୍ତି, କାହିଁକି ସିଏ କହିଲେ ଏତେ ବଡ଼ ମିଛ କଥା? ତ କିଛି ରିଜନ୍ ଥାଇପାରେ, ସେ ରିଜନ୍ ମୁଁ କାଢ଼ି ନାହିଁ। ତ ସେ ରିଜନ୍ ପାଇଗଲା ପରେ ସେ ଭିଡ଼ିଓଟାକୁ ବି ନାଇଁ ଆଣିବି ଆପଣମାନଙ୍କ ସାମ୍ନାକୁ। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟି ଲାଇକ୍ କରିବେ। Bye guys.